नमस्कार दर्शक बंधु मु चंदन आपमनको पुनी थरे स्वागत करूची ओडिसा रा नंबर 1 फार्मिंग चैनल ई फार्मिंग ओडिसा को दर्शक बंधु आज रो वीडियो रे आमे जानिबा जे गोपालन रो हेउतबा आय को किपरि भाबरे आमे दुई गुणा करि परिबा तबे संपूर्ण विवरणी जानिबा पई वीडियो टिको प्रथम रो शेष पर्यंत देखंतु तबे दर्शक बंधु आउ देरी न करी सीधा चालंतु जिबा टॉपिक उपर को गोपालन रो आमे अधिक लाभ पाइया पई जो आमर जोटा कहते बर्ज्य वस्तु बा गोमूत्र बा गोबर आर केमती आमे व्यवहार करी परिबा ये टॉपिक रे आलोचना करिया पूर्वर गोटे गोटे जिनस समस्त मान श्रोता मानकर अवगति निमंत मु कहिया को चाहूँगी जे आमर प्रधानमंत्री भारतर प्रधानमंत्री ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ଚାଷୀର ଆୟକୁ ଦ୍ୱିଗୁଣ କରିବା ଯେଉଁଟା ମୁଁ ସାଧାରଣ ଭାବରେ ଯେତେବେଳେ ପ୍ରଥମେ ଏ ଜିନିଷଟି ଶୁଣିଥିଲି 2-3 ବର୍ଷ ପୂର୍ବେ ଯେତେବେଳେ ପ୍ରଥମେ ମୁଁ ଏ ଜିନିଷଟା ଶୁଣିଥିଲି ମୁଁ ପ୍ରଥମେ ଲାଗିଲା କି କେମିତି ଦ୍ୱିଗୁଣ ହୋଇପାରିବ ଚାଷୀର ଆୟ ଯେଉଁ କୁକୁଡ଼ା ଗୋଟେ ଅଣ୍ଡା ଡେଲି ଦେଉଛି ସେ ତ 2ଟା ଅଣ୍ଡା ଦେଇପାରିବନି ଯେଉଁ ଗାଈ 2000 ଲିଟର କ୍ଷୀର ଦେଉଛି ଗୋଟେ ଥର ଛୁଆ ଦେଲା ପରେ ବା ଡେଲି ଯିଏ 5 ଲିଟର କ୍ଷୀର ଦେଉଛି ସେ ତ ହଠାତ୍ 10 ଲିଟର କ୍ଷୀର ଦେଇପାରିବନି ତ କେଉଁ ସିଷ୍ଟମରେ ଆମେ ଏମିତି ଚିନ୍ତା କଲେ ଯେ ଚାଷୀର ଆୟ ଦ୍ୱିଗୁଣ ହୋଇପାରିବ ତାପରେ କିଛି ପଢ଼ିବା ବା କିଛି ଜିନିଷ ବୁଝିବା ପୂର୍ବରୁ ଯେହେତୁ ଆମେ ଏ ଲାଇନ୍ରେ ମାନେ କିଛି ବର୍ଷ ଧରି 10-12 ବର୍ଷ ହେଲା କାମ କଲୁଣୁ ତ ସେଥିରେ ନିଜର ଅନୁଭୂତିରୁ ମୁଁ ନିଜେ ନିଜେ ନିଜର ଯେଉଁ ପ୍ରଶ୍ନର କିଛି ଉତ୍ତର ମଧ୍ୟ ନିଜେ ବାହାର କରିପାରିଥିଲି ସେ ମଧ୍ୟରୁ ମୁଁ ପ୍ରଥମ କଥା ମୋ ମୁଣ୍ଡକୁ ଆସିଥିଲା ଯେ ଆମେ ଯଦି ଯେଉଁ ଜିନିଷ ଆମର ଫାର୍ମରେ ଦରକାର ହେଉଛି ଇନପୁଟ୍ କଷ୍ଟ ଯଦି ଆମେ ଇନପୁଟ୍ କଷ୍ଟରେ କାଟ କରିବା ଆଉ ଆଉଟପୁଟ୍ ବା ଆମର ଯେଉଁ ଜିନିଷକୁ ବଜାରରେ ଆମେ ବିକୁଛନ୍ତି ତାକୁ ଆମେ କିଛି ପରିମାଣରେ ଅଧିକା ରେଟ୍ରେ ଯଦି ବିକିବା ପାଇଁ ଆମେ ବଢ଼େଇ ଦେଇପାରିବା ତାହେଲେ ଇଏ ଆୟ ଦ୍ୱିଗୁଣା ହେବାର ସ୍ୱପ୍ନ ସାକାର ହୋଇପାରିବ ତାକୁ ଛାଡ଼ିକି ଆଉ ଗୋଟେ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ଆସିଲା ଆଉ ଗୋଟେ ଜିନିଷ ଯେ ଏବେ ଯେଉଁ ବିଷୟରେ ଆମେ ଆଲୋଚନା କରୁଛନ୍ତି କିଛି ଜିନିଷ ଅଛି ଯେଉଁଟାକି ବିକ୍ରି ଯୋଗ୍ୟ କିନ୍ତୁ ଆମେ ସେ ବିକ୍ରି ଯୋଗ୍ୟ ପର୍ଯ୍ୟନ୍ତ ତାକୁ ନେଇପାରିନାହାନ୍ତି ତାକୁ ଆମେ ନଷ୍ଟ ବା ଇଂରାଜୀରେ ତାକୁ ଏବେ କୁହାହେଉଛି ୱେଷ୍ଟ ଟୁ ୱେଲ୍ଥ ୱେଷ୍ଟ ଟୁ ୱେଲ୍ଥ ମାନେ ନଷ୍ଟରୁ ଧନ ବା ଯେଉଁ ଜିନିଷ ଖରାପ ଆମେ ଯେଉଁଟା ନଷ୍ଟ କରିଦେଉଛନ୍ତି ସେ ନଷ୍ଟ ନକରି ତାକୁ ଗୋଟେ ତା ଭିତରୁ ଆମେ କିଛି ପଇସା ବା ଲାଭ ବାହାର କରିପାରିବା ସେ ଦିଗ ପ୍ରତି ଆମେ ଧ୍ୟାନ ଦେଉଛନ୍ତି ଏ ଭିତରେ ଆପଣ ଏଇ ଯେଉଁ ନଷ୍ଟ କଥା କହିଲେ ଇଂଲିଶରେ ଗୋଟେ ଭଲ କଥା ଅଛି ନଥିଙ୍ଗ ଇଜ୍ ୱେଷ୍ଟ ଅଣ୍ଟିଲ୍ ୟୁ ମେକ୍ ଇଟ୍ ୱେଷ୍ଟ ମାନେ କୌଣସି ଜିନିଷ ନଷ୍ଟ ନୁହଁ ବା ଖରାପ ନୁହଁ ଯେପର୍ଯ୍ୟନ୍ତ ଆପଣ ତାକୁ ଖରାପ କରିନାହାନ୍ତି ଯେମିତି ସାଧାରଣ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ ପରିବା ଚୋପା ଆପଣଙ୍କର ପରିବା ଚୋପା ଆପଣ କାଟିଲା ପରେ ସେଇଟା ନଷ୍ଟ ଆପଣଙ୍କ ପାଇଁ ନଷ୍ଟ ଆପଣ ତାକୁ ଫୋପାଡ଼ି ଦେଲେ କିଛି ହୋଇପାରିଲାନି କିନ୍ତୁ ଆଉ ଜଣେ ଲୋକ ସେ ଗୋଟେ ବିନ୍ ଭଳିଆ ବନେଇକି ବା ଗୋଟେ ଜାଗା ବନେଇକି ମାଟିରେ ସେ ସେଠି ସବୁ ପକେଇକି ରଖିଲା କିଛି ଦିନ ପରେ ସେଇଟା ଗୋଟେ କମ୍ପୋଷ୍ଟ ହୋଇଯାଉଛି କମ୍ପୋଷ୍ଟକୁ ଆଣିକି ଆପଣ ଯଦି କେଉଁଠି ଗୋଟେ ଛୋଟ ଆପଣଙ୍କର ପରିବା ଗାର୍ଡ଼େନ୍ଟିଏ କରିଛନ୍ତି ବା ଫୁଲ 2ଟା ଲଗେଇଛନ୍ତି ଆପଣ ଯଦି ସେଇଠି ଦେଇପାରିବେ ସେଇଟା ଆପଣଙ୍କ ପାଇଁ ସାର ହୋଇଗଲା ସେଇ ସାରଟା ଯଦି ଆପଣ କିଣିଥାନ୍ତେ ଜୈବିକ ସାର ତ ସେ ନୁହଁ ଆପଣ ଯେଉଁ ସାର କିଣିଥାନ୍ତେ ସେଇଟା କେମିକାଲ ସାର ତାକୁ ଆଣିଥାନ୍ତେ ଆଉ ପଇସା ବି ଖର୍ଚ୍ଚ କରିଥାନ୍ତେ କିନ୍ତୁ ଆପଣ ପରିବା ଚୋପାରେ ଯେଉଁ ପଇସା ଖର୍ଚ୍ଚ ନକରି ଭଲ ସାରଟିଏ ପାଇପାରିଲେ ତେଣୁ ଏ କଥା କହିବାର ଅବକାଶ ହେଲା କୌଣସି ଜିନିଷ ଖରାପ ନୁହଁ ବା ନଷ୍ଟ ନୁହଁ ସବୁଗୁଡ଼ିକର ବ୍ୟବହାରିକ ଦିଗ ଅଛି ଆମେ ଯଦି ସେଇ ବ୍ୟବହାର ଦିଗଟାକୁ ଠିକ୍ ଭାବରେ ବୁଝିକି ଆମେ ଯଦି ବ୍ୟବହାର ତାକୁ କରିପାରିବା ତାହେଲେ ଆମେ ସେଥିରୁ 2 ପଇସା ଲାଭ ପାଇପାରିବା ଏବେ ଆମେ ଗୋପାଳନ ପାଇଁ ଆସୁଛନ୍ତି କଥା ହେବା ପାଇଁ ଗୋପାଳନରେ ସାଧାରଣତଃ ଗୋମୂତ୍ର ଆଉ ଗୋବର ଏ 2ଟି ଜିନିଷ ଚାଷୀମାନେ କିଛି କି କିଛି ମାତ୍ରାରେ ବା ସାମ୍ୟକ ଅଂଶରେ ତାକୁ ବ୍ୟବହାର କରିଥାନ୍ତି ବାକି ତାକୁ ଆମେ ନଷ୍ଟ କରିଦେଇଥାନ୍ତି ତେଣୁ ଆମେ ତାହାର କେମିତି ଭରପୁର ଭାବରେ ଉପଯୋଗ କରିପାରିବା ପ୍ରଥମେ ମୁଁ ଗୋବର କଥା କହୁଛି ଆପଣମାନଙ୍କୁ କହିବାର ବେଶୀ ଦରକାର ନାହିଁ ଯେ ଗୋବର ଗୋଟେ ହେଉଛି ଭଲ ସାର ବା ଗୋବର ଠାରୁ ଭଲ ସାର ଆଉ କିଛି ନ ହୋଇପାରେ ଆପଣମାନେ ଯେତେ ଯେଉଁ ଚାଷ କରୁଛନ୍ତି ବା ଘାସ ଚାଷ ଯଦି ଗାଈ ରଖି ଘାସ ଚାଷ କରୁଛନ୍ତି ବା ଫଳମୂଳ ଚାଷ କରୁଛନ୍ତି ହର୍ଟିକଲଚର କ୍ରପ୍ କରୁଛନ୍ତି ବା ଆପଣଙ୍କର ଧାନ ମକା ବିରି ମାଣ୍ଡିଆ ଯାହା ବି କରୁଛନ୍ତି ଆପଣଙ୍କର ସବୁ କ୍ଷେତ୍ରରେ ଆପଣ ଗୋବରକୁ ବହୁଳ ପରିମାଣରେ ବ୍ୟବହାର କରିପାରିବେ ଆଉ ଗୋବରର ଆପଣ ଯଦି ହଠାତ୍ ଗୋବରକୁ ବ୍ୟବହାର ନ କରିପାରୁଛନ୍ତି ଆପଣ ତା'ର
ଅଲଗା ଦୁଇ ପ୍ରକାର ବ୍ୟବହାର କରିବା ପାଇଁ, ମାନେ ହଠାତ୍ ବ୍ୟବହାର ନ କରିକି ଆଉ ଦୁଇଟା ତା'ର ବିକଳ୍ପ ରହିଛି। ଗୋଟେ ହେଲା ଆପଣଙ୍କର କମ୍ପୋଷ୍ଟ, ଯେଉଁଟା ଆପଣ ସାଧାରଣତଃ ସମସ୍ତେ ଜାଣିଛନ୍ତି, ଗୋଟେ ଜାଗାରେ ଆମେ ତାକୁ ଜମା କରିବା, ଗୋଟେ ସର୍ଟନ୍ ଟେମ୍ପରେଚର୍ ବଢ଼ିଲା ପରେ ଆମେ ତାକୁ ଉପର ତଳ କରିବା, ଅଲ୍ଟରନେଟ୍ କରିବା, ତଳ ଗୋବର ଉପର ଆସିବ, ଉପର ଗୋବର ତଳକୁ ଯିବ, ସେ ଟେମ୍ପରେଚର୍ଟା ବହୁତ ବାଟ ଯାଇ ଆଉ ଯେମିତି ବଢ଼ି ନଯିବ। ତ କମ୍ପୋଷ୍ଟର ଗୋଟେ ସ୍ପେସିଫିକ୍ ମେଥଡ୍ ଅଛି। ଆପଣମାନେ ଟ୍ରାଡ଼ିସନାଲ୍ ହିସାବରେ ଯେଉଁମାନେ ଚାଷୀ ଭାଇମାନେ କରୁଛନ୍ତି ସେମାନେ ଆମଠାରୁ ମଧ୍ୟ ଭଲ ଭାବରେ ଏ ବିଷୟରେ କହିପାରିବେ। ତ ଆପଣ କିଛି ନ କରିକି ଗୋବରକୁ ଗୋଟେ ଜାଗାରେ ରଖିକି, ଗାତ କରି ରଖିକି, ଆପଣ ତାକୁ ଉପର ତଳ କିଛି ଦିନ, ସାଧାରଣତଃ 3-4 ଦିନ ଅନ୍ତରରେ, ଆଉ ପାଣି ଯେମିତି ବାହାରର ତା ଉପରେ ଯାଇକି ବେଶୀ ନ ପଡ଼ିବ, ଓଦାଳିଆ ଅଂଶ ଦରକାର। ଆମେ ଯେତେବେଳେ ଖରାଦିନ ଆମେ ପାଣି କିଛି ଛିଞ୍ଚି ବି ପାରିବା, ବାହାର ପାଣିକି ପକାଇ ଦେଇପାରିବା, କିନ୍ତୁ ଡାଇରେକ୍ଟ ବର୍ଷା ଜଳ ବା କୌଣସି ବାହାର ଜଳକୁ ଆମେ ଗୋବର ଉପରେ ପକାଇବା ପାଇଁ ବା ନ କରିବା ପାଇଁ ଉପରେ ଭଙ୍ଗା ଆଜବେଷ୍ଟସ୍ ବା ଯେଉଁ ଜରି ପାଲ ଏସବୁ ଜିନିଷ ମଧ୍ୟ ବ୍ୟବହାର କରିପାରିବା। ଆଉ ତଳ ଭୂଇଁଟା ମାଟିର ଗୋଟେ ପ୍ଲେନ୍ ଷ୍ଟ୍ରକ୍ଚର୍ କରିକି ଆମେ ତା ଉପରେ ଗୋବର ଡମ୍ପିଂ କରିପାରିବା। ଯଦି ଆପଣ ଏ କାମ କଲେ ତାହେଲେ ଆପଣ ସେଇ ଯେଉଁ ଖତଟା ବାହାରିବ ଡାଇରେକ୍ଟ ଗୋବରକୁ ବ୍ୟବହାର କରିଥିବେ। ସାଧାରଣତଃ ଆପଣ ଦେଖିବେ ଗୋବର ଯେଉଁ ଜମିରେ ପଡ଼ିଥିବ ସେଠି ଉଇ ହେଇଯାଉଥିବେ, କିନ୍ତୁ ଆପଣ ଯଦି ଏଇ ଯେଉଁ ମୁଁ ଯେଉଁ ମେଥଡ଼ରେ କମ୍ପୋଷ୍ଟ କରୁଥିବା କହିଲେ ଆଧିରେ ମାସ୍ କମ୍ ହେବ, ଆଉ ଗୋବରକୁ ବୋହିକି ନେବା କଷ୍ଟ, କାରଣ ଆପଣ ର ମାନେ ଡାଇରେକ୍ଟ ଗୋବରଟାକୁ ନେଲେ ଏଥିରେ ବାୟୋମାସ୍ ଅଧିକା ମିଳିବ, କିନ୍ତୁ ଆପଣଙ୍କର ନର୍ମାଲ୍ ଓଜନ କମିଯିବ, ବୋହିବା କଷ୍ଟ ଆପଣଙ୍କର କମିଗଲା, କମ୍ ପରିଶ୍ରମରେ ବେଶୀ ଲାଭ ଆପଣ ପାଇପାରିଲେ। ଆହୁରି ଗୋଟେ ଦିଗ ଅଛି ଏଇ କମ୍ପୋଷ୍ଟରେ, ଆପଣମାନେ ଜାଣିଥିବେ ଯେଉଁଟା ଜିଆ ଖତ, ଭର୍ମି କମ୍ପୋଷ୍ଟ ବା ଜିଆ ଖତ କୁହାଯାଉଛି। ଇଏ ଅତି ସହଜ ଜିନିଷ, କୌଣସି ଯନ୍ତ୍ରପାତିର ଦରକାର ନାହିଁ, କେବଳ ଛୋଟ ଛୋଟ ଘର ଭଳିଆ କରିକି ଆପଣଙ୍କର 3 ଫୁଟରେ 2 ଫୁଟ, 3 ଫୁଟରେ 4 ଫୁଟ, ଯେତେ ଆପଣଙ୍କର ଯେଉଁ ଜାଗା ଅଛି, ତଳଟା ଗୋଟେ ପ୍ଲେନ୍, ଆମେ ପକ୍କାର କୌଣସି ପୁରୁଣା ଭାଙ୍ଗି ଯାଇଥିବା ଘର ହେଉ ବା ଗୋଟେ ପକ୍କା ଯଦି ନାହିଁ ଆପଣଙ୍କର ଶସ୍ତା ପ୍ଲାଏରେ ମଧ୍ୟ ପକାଇକି ଆପଣ କରିପାରିବେ, ୱାଟର୍ ରେଜିଷ୍ଟାଣ୍ଟ ପ୍ଲାଏ ମାନେ ଆସୁଛନ୍ତି, ପଟା ପକାଇକି ଆପଣ କରିପାରିବେ, ତଳ ପଲିଥିନ୍ ମାଟି ଉପରେ ପଲିଥିନ୍ ପକାଇ କରିପାରିବେ। ଆଜିକାଲି ଡାଇରେକ୍ଟ ଭର୍ମି କମ୍ପୋଷ୍ଟ କରିବା ପାଇଁ ବେଡ଼୍ ବନାଇବା ପାଇଁ ସବୁ ପଲିଥିନ୍ର ବି ମିଳିଲାଣି, ଆପଣ ସିଏ ମଧ୍ୟ କିଣିପାରିବେ। ବହୁତ କମ୍ ଖର୍ଚ୍ଚରେ 1000-2000 ଟଙ୍କାରୁ ଷ୍ଟାର୍ଟ କରି ଆପଣ ଜିଆ ଖତ ଚାଷ କରିପାରିବେ। ଜିଆ ଆପଣଙ୍କର ଇଏ ସାଧାରଣତଃ ଯେଉଁ ୟୁଏସିନା ଫୋଇଟିଡ଼ା ଯେଉଁ ମାନେ ଜିଆଟି ଅଛି ଇଏ ପାଇଁ ଭଲ ବହୁଳ ମାତ୍ରାରେ ବ୍ୟବହାର ହୋଇଥାଏ। ଯେକୌଣସି ଜିଆକୁ ନେଇ ମଧ୍ୟ ଆପଣ କରିପାରିବେ, କୌଣସି ବି ଜିଆକୁ ନେଇ ଜିଆ ଖତ କରାଯାଇପାରିବ। ଆପଣଙ୍କ ପାଖରେ ଯିଏ ଜିଆ ଖତ କରୁଥିବେ ପ୍ରଥମତଃ ଜିଆ ତାଙ୍କଠାରୁ ଅଳ୍ପ କିଛି କିଣି ଆଣିକି ଆପଣଙ୍କ ପ୍ଲେନ୍ ବେଡ଼ିଂ କରି ପ୍ରଥମେ ଗୋବରକୁ ବାହାରେ 3-4 ଦିନ ଶୁଖିବା ପାଇଁ, ସାଧାରଣତଃ 7 ଦିନ ଯାଏଁ ଗୋବର ଶୁଖାଇଦେଲେ ଭଲ, ଶୁଖାଇଲା ପରେ ଖାଲି ବେଡ଼୍ ତିଆରି କରି ତା ଦେହରେ ଜିଆ ଛାଡ଼ିଦେବାର ଅଛି, ଆଉ କିଛି କରିବାର ନାହିଁ। ତା'ପରେ ଅଟୋମେଟିକ୍ ସେ ଡ୍ରାଏ ହେଲା ପରେ ଆପଣ ତାକୁ ବସ୍ତାରେ ଦେଖିବେ, ହାଲୁକା ପାଉଁଶ ଭଳିଆ ହୋଇଯିବ, ଆପଣ ତାକୁ ଭରିକି ରଖିପାରିବେ। ଆଜିକାଲି ଭର୍ମି କମ୍ପୋଷ୍ଟର ଡିମାଣ୍ଡ ବହୁତ, ଇଏ ଜିନିଷ ଆପଣ କଲେ ଖାଲି ଆପଣଙ୍କ ଫାର୍ମରେ ବ୍ୟବହାର କରିବା ବା ଆପଣ ଚାଷରେ ବ୍ୟବହାର କରିବାକୁ ଛାଡ଼ିଲେ ପରେ ଆପଣ ଅଲଗା ଦିଗରେ ମଧ୍ୟ ବିକ୍ରି କରିପାରିବେ। କ'ଣ ବିକ୍ରି କରିବାର ସ୍କୋପ୍ ଅଛି, ଆଜିକାଲି ସମସ୍ତେ ଘରେ ଘରେ ସହରମାନଙ୍କରେ କିଚେନ୍ ଗାର୍ଡ଼େନ୍ ସବୁ କରୁଛନ୍ତି। କିଚେନ୍ ଗାର୍ଡ଼େନ୍ କଲା ପରେ ସେମାନଙ୍କର ସାର ଦରକାର, ସାର ବ୍ୟବହାର ନକରି ସେମାନେ ଜୈବିକ ସାର ଖୋଜୁଛନ୍ତି। ତେଣୁ ଆପଣ ଯଦି ଏଇଭଳିଆ କରିକି ଛୋଟ ଛୋଟ କେଜିକିଆ 2 କେଜିକିଆ ପ୍ୟାକେଟ୍ ବି ବନାଇ ପାରିବେ, ଇଏ ପାଖାପାଖି କେଜି 20 ଟଙ୍କାରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ମାର୍କେଟ୍ରେ ମିଳୁଛି। ତେଣୁ ସିଧାସଳଖ ଆପଣ ଦେଖନ୍ତୁ, କିଛି ପରିଶ୍ରମ ନକରି କୌଣସି ବ୍ୟୟବହୁଳ ଯନ୍ତ୍ରପାତିର ବ୍ୟବହାର ନକରି ଆପଣ ସିଧାସଳଖ ଲାଭଟିଏ ପାଇଲେ। ଆଉ ଗୋଟେ ବଡ଼ ଦିଗ ଅଛି ଗୋବରର ବ୍ୟବହାର, ଆପଣମାନେ ଜାଣିଥିବେ ବାୟୋଗ୍ୟାସ୍ ପ୍ଲାଣ୍ଟ। ଆଜିକାଲି ଆନନ୍ଦ ମଡ଼େଲର ଗୋଟେ ବେଲୁନ୍ ଟାଇପ୍ର ଗୋଟେ ଜିନିଷ ବାହାରିଛି, ଆପଣ ମୁଁ ତା ବିଷୟରେ ଯେତେବେଳେ ସ୍ପେସିଫିକ୍ ବାୟୋଗ୍ୟାସ୍ ଉପରେ କହିବି ଆପଣଙ୍କୁ କହିବି। ଆପଣଙ୍କର କୌଣସି ସିମେଣ୍ଟ ଷ୍ଟ୍ରକ୍ଚର୍ ନ କରିକି ଆପଣ ଗୋଟେ ଯଦି ସେଇ ଜିନିଷଟେ କିଣିପାରିବେ ବା କୌଣସି ବ୍ୟବସାୟିକ ସଂସ୍ଥା ତାକୁ ବିକ୍ରି କରୁଛି, ତାକୁ ଆପଣ ବୁଝାବୁଝି କରି ଆପଣ ଯଦି ଡାଇରେକ୍ଟ ସେଇଟା କିଣିପାରିବେ, ଆମର ଓଡ଼ିଶାରେ ମଧ୍ୟ 2-3 ଜଣ ଚାଷୀ ଆରମ୍ଭ କଲେଣି। ବରହମପୁରରେ ଗୋଟେ ଭଲ ଡାଇରୀ ଫାର୍ମ ଅଛି ଆପଣଙ୍କର ଖଲିକୋଟ ପାଖାପାଖି, ତ ସେମାନେ ମଧ୍ୟ ସେ ପ୍ରୋସେସ୍ରେ କରିଛନ୍ତି, ମୁଁ ନିଜେ ଦେଖିଛି। ତ ଆପଣ ସେ ଯେଉଁ ବେଲୁନ୍ ଟାଇପ୍ର ଯେଉଁ ପଲି ବ୍ୟାଗ୍ ଟାଇପ୍ର ଅଛି ସେଥିରେ ଆପଣ ବାୟୋଗ୍ୟାସ୍ ନେଇପାରିବେ। ଯେଉଁ ଆପଣଙ୍କର ସିମେଣ୍ଟ ଷ୍ଟ୍ରକ୍ଚର୍ରେ ଯେଉଁ ଟେମ୍ପରେଚର୍ ମେଣ୍ଟେନାନ୍ସ ବା ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ ଆପଣ ଗୋଟେ ୱାଟର୍ ପାସ୍ କରାଉଥିଲେ, ସେସବୁ କରିବା କୌଣସି ଦରକାର ନାହିଁ। ଇଏ ବହୁତ ଶସ୍ତା, କନଷ୍ଟ୍ରକ୍ସନ୍ କଷ୍ଟ କମିଲା, ଆପଣ ଚାହିଁଲେ ଯେଉଁ ସମୟରେ ବନ୍ଦ କରିବା ପାଇଁ ବନ୍ଦ କରି ରଖିପାରିବେ, ଯେତେବେଳେ ଚାହିଁବେ ପୁଣି ଥରେ ଆରମ୍ଭ ମଧ୍ୟ କରିପାରିବେ। ବାୟୋଗ୍ୟାସ୍ରୁ ଆପଣମାନେ ଜାଣିଛନ୍ତି ବାୟୋଗ୍ୟାସ୍ ଗୋଟେ ନୂଆ ଜିନିଷ ନୁହଁ, ବାୟୋଗ୍ୟାସ୍ରୁ ଆପଣ
ଏନର୍ଜିକୁ କନଭର୍ଟ କରି ଇଲେକ୍ଟ୍ରି ଜଳାଇ ପାରିବେ। ଆପଣ ଗୁହାଳ ଯେତିକି ଇଲେକ୍ଟ୍ରି ଖର୍ଚ୍ଚ ହେଉଛି ସେଇଟା ଆପଣ ଡାଇରେକ୍ଟଲି ପାଇପାରିବେ, ଆପଣଙ୍କ ନିଜ ନଷ୍ଟ ହେଉଥିବା ଗୋବରରୁ ଆପଣ ପାଇପାରିବେ। ତାକୁ ଛାଡ଼ିକି ଆପଣଙ୍କର ଯଦି 2-3 ଫ୍ୟାମିଲି ଅଛନ୍ତି ତାହେଲେ ଆପଣଙ୍କର ଯଦି 10 ଭଳିଆ ଗାଈ ଅଛି ସେ ମାସରୁ ଆପଣଙ୍କର ଖାଇବା ଯେଉଁ ଗ୍ୟାସ୍ର ରନ୍ଧନ ଗ୍ୟାସ୍ର ଖର୍ଚ୍ଚ ଆପଣ ତ ଜାଣିଛନ୍ତି ବର୍ତ୍ତମାନ ବଢ଼ିକି ପାଖାପାଖି 1,000 ପାଖାପାଖି ହୋଇଗଲାଣି, ତ ସିଏ ଖର୍ଚ୍ଚ ମଧ୍ୟ ଆପଣଙ୍କର ଆଡ଼ଜଷ୍ଟ ହୋଇପାରିବ। ତେଣୁ ଇଏ ହେଉଛି ଗୋବରର ବିଭିନ୍ନ ବ୍ୟବହାରିକ ଦିଗ। ଗୋମୂତ୍ର ବିଷୟରେ କହିବା କୌଣସି ମୁଁ ଭାବୁଛି ଦରକାର ନାହିଁ, କାରଣ ଆପଣମାନେ ଦେଖୁଛନ୍ତି ଗୋମୂତ୍ରର କେତେ ପରିମାଣରେ ଆପଣଙ୍କର ଯେଉଁ ରୋଗ ନିୟନ୍ତ୍ରଣ କରିବା ଶକ୍ତି ଅଛି। ଦେଶୀ ଗାଈର ଯେଉଁ ମୂତ୍ରକୁ ଲୋକମାନେ ଆଜିକାଲି ସିଧାସଳଖ ଭାବେ କିଣୁଛନ୍ତି, ବହୁତ ଗୁଡ଼ିଏ ବ୍ୟବସାୟିକ କମ୍ପାନୀମାନେ ଅଛନ୍ତି ଯେଉଁମାନେ ଗୋମୂତ୍ରକୁ ନେଇ ବିଭିନ୍ନ ପ୍ରକ୍ରିୟାକରଣ କରି ବିଭିନ୍ନ ଔଷଧମାନ ବନାଉଛନ୍ତି। ଯେମିତି ଆପଣ ଜାଣିଛନ୍ତି ବାବା ରାମଦେବଙ୍କର ପତଞ୍ଜଳି, ସେମାନେ ଗୋମୂତ୍ରକୁ ସେଲ୍ କରୁଛନ୍ତି, ତେଣୁ ସିଏ ତାକୁ ଡିଷ୍ଟିଲେସନ୍ କରିକି ଡିଷ୍ଟିଲେସନ୍ ୟୁନିଟ୍ରେ ନେଇ ପକାଇକି ତାକୁ କିଛି ପ୍ରକ୍ରିୟାକରଣ ମାଧ୍ୟମରେ ଗୋମୂତ୍ରକୁ ସେଲ୍ କରୁଛନ୍ତି। ଆମେ ସାଧାରଣତଃ ମେଦ ହାସ୍ର ବା ଆମେ ଯେଉଁ ପତଳା ହେବା ପାଇଁ ଓ ବିଭିନ୍ନ ରୋଗ ଯେଉଁମାନେ ଡାଇବେଟିସ୍ ବୃକକ୍ ଜନିତ ରୋଗ ବା କିଡ଼ନୀ ରୋଗ ଏସବୁ ଅଛି ସେମାନଙ୍କୁ ପିଇବା ପାଇଁ ଆଜିକାଲି ଡକ୍ଟର ରେକମେଣ୍ଡ ବି କରୁଛନ୍ତି। ଲୋକମାନେ ବହୁଳ ପରିମାଣରେ ଏଥିରେ ଯେହେତୁ ରୋଗ ଭଲ ହେଉଛି ଦେଶୀ ଗାଈର ଗୋମୂତ୍ର, ତ ସେଥିରେ ମଧ୍ୟ ରେଟ୍ ତା'ର ବହୁତ ମାନେ ବଢ଼ି ବଢ଼ି ଚାଲିଛି। ତେଣୁ ଏବେ ପ୍ରଶ୍ନ ଆସୁଛି ଆପଣ ଭାବିପାରନ୍ତି ଯେ ଏଇଟା ଆମେ କେମିତି କରିପାରିବା, ଏଇଟା କରିବା ପାଇଁ ଜଣେ ଚାଷୀ ଚାହିଁଲେ ହେବନି। ଗୋଟିଏ ଏରିଆର ଯଦି ଯେଉଁମାନେ ଦେଶୀ ଗାଈ ରଖୁଛନ୍ତି ସେମାନେ ସିଧାସଳଖ ଭାବରେ ଯଦି କୌଣସି ଗୋଟେ କମ୍ପାନୀ ସହିତ ପରିଚୟ ବା କଥାବାର୍ତ୍ତା କରିବେ ବା ନିଜ ଅଞ୍ଚଳରେ ଗୋଟେ ଡିଷ୍ଟିଲେସନ୍ ୟୁନିଟ୍ କରି ଆପଣ ନିଜେ ପ୍ରୋସେସ୍ କରି ବିକିବା ପାଇଁ ଚାହିଁବେ, ବା ଯିଏ ବଡ଼ ଡାଇରୀ ଫାର୍ମ କରିଛି ଯାହା ପାଖରେ 40-50 ଗାଈ ମିନିମମ୍ ଅଛନ୍ତି, ସେମାନେ ଯଦି ଗୋଟେ ଡିଷ୍ଟିଲେସନ୍ ୟୁନିଟ୍ର ଏଷ୍ଟାବ୍ଲିଶ୍ କରି ଗୋମୂତ୍ରକୁ ପ୍ରକ୍ରିୟାକରଣ କରି ସେଲ୍ କରିବା ପାଇଁ ଚାହିଁବେ, ମୁଁ ଭାବୁଛି କମ୍ପାନୀମାନେ ଆଜିକାଲି ନେବା ପାଇଁ ବହୁତ ମାତ୍ରାରେ। ଏଥିରେ ଆପଣ ଦେଖିବେ ଗୋଟିଏ ଲିଟର ପିଛା ପାଖାପାଖି ଗୋମୂତ୍ରରେ ଆପଣ 1.5-2 ଅତି କମ୍ରେ ଲାଭ ପାଇପାରିବେ। ଯଦି ଆପଣ କିଛି ବି କରିପାରୁନାହାନ୍ତି ଏଇଟା ସମ୍ଭବ ହୋଇପାରୁନି, ଗୋମୂତ୍ରକୁ ଡାଇରେକ୍ଟ ଡ୍ରେନ୍ରେ ବା ନଷ୍ଟ ନ କରିକି ଯେଉଁ ଆମେ କମ୍ପୋଷ୍ଟିଂ କରିବା ସେ କମ୍ପୋଷ୍ଟିଂରେ ଆପଣ ମାନେ ଗୋବର ସାଙ୍ଗରେ ମିଶାଇକି ପ୍ରୋସେସ୍ କରାନ୍ତୁ, ଫଳରେ ଆପଣ ଏଇସବୁ ଜିନିଷରେ ସିଧାସଳଖ କ୍ଷୀରରୁ ଯାହା ଲାଭ ପାଉଛନ୍ତି ତାକୁ ଛାଡ଼ିକି ଏଇ ଯେଉଁଟା ଲାଭ ଆପଣ କେବେ ଆଶା ନ ରଖିନଥିଲେ ଯେ ଏଥିରୁ ଲାଭ ମିଳିବ, ମୁଁ ଯେମିତି କହିଲି କିଛି ଯଦି ଆପଣ ନ କରିପାରୁଛନ୍ତି ଭର୍ମି କମ୍ପୋଷ୍ଟ କରନ୍ତୁ। ଭର୍ମି କମ୍ପୋଷ୍ଟ ସହଜ ଜିନିଷ, ଆପଣ ଅଳ୍ପ ଜାଗାରେ ମଧ୍ୟ କରିପାରିବେ, ପ୍ୟାକିଂ ଆପଣ ନିଜେ ଯେଉଁ ହ୍ୟାଣ୍ଡ ସିଲ୍ ବାଲା ମେସିନ୍ ଆସୁଛି ସେଥିରେ ପ୍ୟାକିଂ କରିକି 2-3 କରିକି ଯଦି ଆପଣ ବିକିପାରିଲେ ସେଥିରେ ଆପଣ ବହୁତ ପଇସା ଲାଭ ପାଇପାରିବେ। ଆଉ ଏ ଜିନିଷରେ ଦ୍ୱିତୀୟ ଲାଭଟି ହେଲା ଏ ଯଦି କିଛି ଅଧିକା ଦିନ ରହିଗଲା ଏ ଜିନିଷ ଖରାପ ହେବାର ନାହିଁ, ତେଣୁ ଆପଣ ନିଜ ଜମିରେ ବ୍ୟବହାର କରିବା ସହିତ ମାର୍କେଟରେ ମଧ୍ୟ ବିକିପାରିବେ। ତେଣୁ ଏସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେଲେ ଯେଉଁ ଆମର ଗୋପାଳନରେ ଯେଉଁ ସବୁ ଜିନିଷ ବାହାରୁଛି ନଷ୍ଟ ବୋଲି ଆମେ ଭାବୁଛନ୍ତି, ଆକ୍ଚୁଆଲି ନଷ୍ଟ ନ ହୋଇକି ବରଂ ସେଇଟା ଆମ ପାଇଁ ଉଦ୍ଦିଷ୍ଟ ବା ଉପଯୋଗୀ ପଦାର୍ଥ ହୋଇପାରିବ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଗୋପାଳନ ବାବଦରେ ଆପଣଙ୍କୁ କିଛି ନୂତନ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।